ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, ମୁଁ କିଏ? ମୁଁ ସମୟ। ମୁଁ ଏ ସୃଷ୍ଟିରୁ ଅଛି। ମୁଁ ସମୟ। ମୁଁ ସମୟ ସବୁ ଦେଖୁଛି। 49 ପବନ ଗତିରେ କେତେ ଯେ ଯୁଗ ବିତିଗଲାଣି ମୋର ଏଇ ମସ୍ତକ ଦେଇ, ତଥାପି ମୁଁ ସବୁ ଦେଖୁଛି। ମୁଁ ଏ ପୃଥିବୀର ପାପ ଭାର କେତେ ବଢି ବଢି ଯାଉଛି, ସବୁ ମୁଁ ଦେଖୁଛି। ମୋ କଥା ଶୁଣୁଛି କି? ସମୟ ପୁରା ପାଗଳ। ମୁଁ ପାଗଳ। ସମୟ ହଉଛି ଗୋଟେ ପାଗଳ। ହେଲେ ଭଗବାନଙ୍କର ସୃଷ୍ଟିରେ କେତେ ସୁନ୍ଦର ଭାବରେ ଗଢିଥିଲେ ପୃଥିବୀ। ଏଠି ସବୁଠୁ ଶ୍ରେଷ୍ଠ ପ୍ରାଣୀ ଗଢିଥିଲେ ମଣିଷ। କିନ୍ତୁ ଆଜି ଏ ମଣିଷ ତାର ଭାରସାମ୍ୟ ରକ୍ଷା କରିପାରୁନାହିଁ। ଆଜି ତା ବାପା ମାକୁ ପୁଅ ପଚାରୁ ନାହିଁ। ପୁଅ ତା ବାପା ମା ସହିତ ସମ୍ପର୍କ ରଖୁ ନାହିଁ। ସଂସାର ଭିତରେ ମଣିଷ ଭିତରେ ସମ୍ପର୍କ ତୁଟି ଯାଉଛି। ସବୁ ଦେଖୁଛି, ହେଲେ ମୁଁ କିଛି କହିପାରୁନି। କାରଣ ସମୟ ଗୋଟେ ମୂକ। ସମୟ କେବଳ ଗୋଟେ ସାକ୍ଷୀ। ମୁଁ ଏଠି ସାକ୍ଷୀ ରହିଛି। ଏ ସୃଷ୍ଟିରେ ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧଦେବ, କଳିକି ରାମ ଭଳି ଅବତାର ଗ୍ରହଣ କରିଥିବା ସେଇ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ ମଧ୍ୟ ଆଜି ଦେଖି ଚକିତ ହେଇ ପଡୁଥିବେ। କିନ୍ତୁ ଭୁଲ କାହାର? ଭୁଲ ହଉଛି ଏ ଯୁଗର। এইটা কলিযুগ। ঠিক এইটা কলিযুগ। কলিযুগর সমাপ্তি নিশ্চয় হব। কলিযুগর সমাপ্তি। হত্যা বটরে 12 হাত লম্বর খণ্ডা বড়ুছি। ভারত ভূমিরে যেতে পাপ বড়ি বড়ি জীব, সেই 12 হাত খণ্ডা সেমতি বড়ি বড়ি জীব, সেমতি বড়ি বড়ি জীব আসিব। দিন আসিব, সেই 12 হাত লম্বর খণ্ডা এই পৃথিবী পৃষ্ঠরে থিবা যেতক পাপী, যেতক অত্যাচারী, যেতক লুণ্ঠনকারী সমস্তଙ୍କର মস্তকକୁ কাটি চালিଯିବ ସେଇ ଛତିଆ ବଟର 12 ହାତର ଖଣ୍ଡା, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଖଣ୍ଡା। ତଥାପି ମଣିଷ ସବୁ ଜାଣିଛି। ମଣିଷ ସମୁଦ୍ର କୂଳର ସେଇ ବେଳାଭୂମି ଭିତରେ ବୁଲୁଛି। ଅଳ୍ପ ପାଣିର ଲହଡ଼ା ଭିତରେ ସେ ଖେଳୁଛି। ବାଲି ପଟରେ ତାର ନାଁ ଲେଖୁଛି, ପୁଣି ପାଣି ଆସି ତା ନାଁକୁ ଲିଭେଇ ନେଇଯାଉଛି। ସେଥିରେ ମଣିଷ ଖୁସି। ହେଲେ ତମେ ଥରେ ଦେଖିଛ, ଏ ମଣିଷ ସମାଜ ଥରେ ଦେଖିଛ ସେଇ ସମୁଦ୍ର ଭିତର ଗଭୀର ପାଣି? ଯୋଉ ଗଭୀର ପାଣି ଭିତର ଗଭୀରତା ତୁମେ କେବେ ମାପିଛ? ଯୋଉଠି ଗଭୀର ବେଶୀ ସେଠି ପାଣି ସ୍ଥିର, ଆଉ ଯୋଉଠି ଗଭୀର ନାହିଁ ସେଠି ପାଣି ଫଡ ଫଡ ହେଇ ଲହଡ଼ା ମାରେ। ଏ ମଣିଷର ଜ୍ଞାନ ବୁଦ୍ଧି ବିବେକ ଯେତିକି, ସେ ଖାଲି ଫଡ ଫଡ ହଉଛି ଲହଡ଼ା ଭଳି। ହେଲେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଚେତନା ଥିବ। ସେ ଭାବୁଥିବ, ମୁଁ କିଏ? ମୁଁ ସମୟ। ମୁଁ ସମୟ। ମୁଁ ସମୟ। ମୁଁ ସବୁ ଜାଣୁଛି, ହେଲେ କିଛି କରିପାରୁନି। ମୁଁ ସବୁ ଦେଖୁଛି, ହେଲେ ମୁଁ କିଛି କାହାକୁ ସାହାଯ୍ୟ କରିପାରିବିନି। କାରଣ ପ୍ରତ୍ୟେକ ମଣିଷ ତାର ନିଜର କର୍ମ ଫଳ ଏଠି ଭୋଗିବାକୁ ପଡିବ। जैसे करनी ऐसे ही मरनी। तुमे जेते पाप करिव एई फल एई मृत्यु पुर ही तुमे सुझिबाकू पड़िब। एई कथा मनुष्य कदापि बुझी पारु नाही। हेले मते किछि करिबाकू पड़िब।
ହଉଛି ଏଠିର ସୃଷ୍ଟିକର୍ତ୍ତା। ମୁଁ ହଉଛି ସ୍ୱୟଂ ବ୍ରହ୍ମା। ମୁଁ ହିଁ ବିଷ୍ଣୁ, ମୁଁ ହିଁ ମହେଶ୍ୱର, ମୁଁ ହିଁ ଦିନ, ମୁଁ ହିଁ ରାତି, ମୁଁ ପାପ, ମୁଁ ହିଁ ପୁଣ୍ୟ, ମୁଁ ହିଁ ମାରୁଛି, ମୁଁ ହିଁ ତାରୁଛି, ମୁଁ ହିଁ ପ୍ରତିଷ୍ଠା କରୁଛି, ମୁଁ ହିଁ ଧ୍ୱଂସ କରୁଛି, ମୁଁ ହିଁ ପ୍ରଳୟଙ୍କର, ମୁଁ ହିଁ ସ୍ଥାପିତ, ମୁଁ ହିଁ ପ୍ରେମ, ମୁଁ ହିଁ ହିଂସା, ମୁଁ ହିଁ ସମସ୍ତଙ୍କର ମଣିଷର ଆତ୍ମା, ମୁଁ ହିଁ ସବୁ ମଣିଷର ଆତ୍ମା ହରଣକାରୀ ସ୍ୱୟଂ ଭଗବାନ। ମୁଁ ହିଁ ପୃଥିବୀ, ମୁଁ ହିଁ ପାହାଡ଼, ମୁଁ ହିଁ ପର୍ବତ, ମୁଁ ହଉଛି ନଦୀ, ମୁଁ ହିଁ ସମୁଦ୍ର, ମୁଁ ଅଗ୍ନି, ମୁଁ ବାୟୁ, ମୁଁ ହିଁ ଆଲୋକ, ମୁଁ ହିଁ ସୂର୍ଯ୍ୟ, ମୁଁ ହିଁ ଚନ୍ଦ୍ର, ମୁଁ ହିଁ ଦିନ, ମୁଁ ହିଁ ରାତି। କାରଣ ମୁଁ ହଉଛି ସମୟ, ମୁଁ ସ୍ୱୟଂ ଭଗବାନ।